ପଥର ଖଣି ଏବଂ କ୍ରସର ରାସ୍ତାକୁ ନେଇ ମୁଣ୍ଡ ଟେକିଛି ବିବାଦ। ନୟାଗଡ଼ ଡିଏଫ୍ଓ ଏବଂ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଭାପୁର ବ୍ଲକ ନିମାଣୀ କାଶିଆ ପାହାଡ଼ ପଥର ଖଣିକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ମିଳିତ ଭାବେ ରାଜସ୍ୱ, ଜଙ୍ଗଲ ଏବଂ ଖଣି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ବେଆଇନ ଭାବେ ଖଣି ଏବଂ କ୍ରସର ସହ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ହୋଇଛି କି ତାକୁ ନେଇ ଆରମ୍ଭ ହୋଇଛି ମିଳିତ ତଦନ୍ତ। ତଦନ୍ତ ବେଳେ ଅଧିକାରୀମାନେ ଯାଞ୍ଚ କରିଛନ୍ତି ପଥର ଖଣି ନିଲାମର ଦସ୍ତାବିଜ। ସବୁଠାରୁ ରୋଚକ କଥା ହେଲା, ଏହି ପଥର ଖଣିର ମାଲିକ ହେଉଛନ୍ତି ଭାପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବେଣୁଧର ପ୍ରଧାନ। ତେଣୁ ତାଙ୍କ ପାଇଁ ବଢିଛି ଅଡୁଆ, କାରଣ ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଉଛି ଯେ ପଥର ଖଣି ଏବଂ କ୍ରସର ପାଇଁ ଜଙ୍ଗଲ ଭିତରେ ରାସ୍ତା ନିର୍ମାଣ କରାଯାଇଛି, ଯାହା ବ୍ୟାଇନ। ଜଙ୍ଗଲ ବିଭାଗ ପକ୍ଷରୁ ସେଠାରେ ବୃକ୍ଷ ରୋପଣ ପାଇଁ ପୂର୍ବରୁ ଚିହ୍ନଟ ହୋଇଛି। ଏହା ସହ କାଶିଆ ପାହାଡ଼ ବଣ ଜଙ୍ଗଲ ହୋଇଥିବାରୁ କିଭଳି ପାହାଡ଼ରୁ ଅଧିକ ପଥର ଉତ୍ତୋଳନ କରାଯାଉଛି, କେମିତି ଦିଆଯାଇଛି ପରମିଟ, କ୍ରସର ପାଇଁ ଅନ୍ୟ ରାସ୍ତା ତହସିଲ ପକ୍ଷରୁ ଦିଆଯାଉଥିବା ବେଳେ ବେଆଇନ ଭାବେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରି ପ୍ରତିଦିନ କ୍ରସରରୁ ଶହ ଶହ ଟ୍ରିପ୍ ପଥର ଗୋଡ଼ି ଚାଲାଣ କରାଯାଇଛି। ଏହି ଅଭିଯୋଗ ପରେ ସପ୍ତାହ ତଳେ ଖଣି ଅଧିକାରୀ ଈଶ୍ୱର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରି ଫେରିଥିବା ବେଳେ ନିକଟରେ ପୁଣି ଦ୍ୱିତୀୟବାର ଖଣି ବିଭାଗ ଅଧିକାରୀ ସମେତ ରାଜସ୍ୱ ଓ ବନ ବିଭାଗର ଏକ 10 ଜଣିଆ ଟିମ୍ ଗତ 4 ଦିନ ତଳେ ପହଞ୍ଚି ଏସାକ୍ସର ଟିମ୍ ସାହାଯ୍ୟରେ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ମାପଚୁପ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଖଣିର 4 ସ୍ଥାନରେ GPS ଲଗାଇ ସେଠାରେ ମାପଚୁପ ହୋଇଛି। ବାସ୍ତବରେ ଖଣି ଲିଜ୍ ନେବା ପୂର୍ବରୁ ଏହାର କିସମ କ'ଣ ଥିଲା ଓ ଏବେ କ'ଣ ଅଛି, କେତେ ଖଣି ଖୋଳିବା ପାଇଁ ଅନୁମତି ଥିଲା ଏବଂ କେତେ ପରିମାଣର ଖୋଳାଯାଇଛି, ଏହାର ଟିକିନିଖି ତଦନ୍ତ ଆରମ୍ଭ ହୋଇଛି ଖଣି ବିଭାଗ ପକ୍ଷରୁ। ସେପଟେ ଖଣି ବିଭାଗ ପକ୍ଷରୁ କୁହାଯାଇଛି ମିଳିତ ତଦନ୍ତ କରାଯାଇଛି, ଏହା ସହ ପଥର ଖଣିର ମାପଚୁପ ବି ହୋଇଛି। କାଶିଆ PF ଆକ୍ଚୁଆଲି ଓରିଜିନାଲି ଇଟ୍ ୱାଜ୍ ଏ ରେଭେନ୍ୟୁ ଲ୍ୟାଣ୍ଡ, ଯେଉଁଟାକି ଆମକୁ ମୃତଙ୍ଗ ଇରିଗେସନ୍ ପ୍ରୋଜେକ୍ଟର କନଜରଭେସନ୍ ଆମର କମ୍ପେନ୍ସେଟରି ଆଫରେଷ୍ଟ୍ରେସନ୍ ଏଗେନ୍ସରେ ପ୍ଲାଣ୍ଟେସନ୍ କରିବାକୁ ଦିଆଯାଇଥିଲା। ତ ଏଇଟା ଅଲରେଡ଼ି ଗୋଟେ PF ନୋଟିଫାଏ ହୋଇସାରିଛି ଗଭର୍ଣ୍ଣମେଣ୍ଟ ରିଜୋଲ୍ୟୁସନ୍ ଅନୁସାରେ, ତେଣୁ ଇଟ୍ ଇଜ୍ ଏ ଫରେଷ୍ଟ ଲ୍ୟାଣ୍ଡ। ତ ଆମେ ତାର ଏଗେନ୍ସରେ ପୁରୁଣା DFO ଯିଏ ମୋର ex-DFO ଥିଲେ ସେ ମଧ୍ୟ ସେ ସମୟରେ ଭେରିଫାଏ କରିଥିଲେ। ସେ ସମୟରେ ଡ୍ରୋନ୍ ସର୍ଭେରୁ ଇମେଜ୍ ମଧ୍ୟ ଆସିଥିଲା ଯେ ସେଠି ଇଲିଗାଲ କ୍ୱେରିଜ୍ ଚାଲିଛି ଏବଂ ତା ଉପରେ ସେ କିଛି ପେନାଲ୍ଟି ଇମ୍ପୋଜ୍ କରାଇଥିଲେ। ବଟ୍ ଯେତେବେଳେ ଆମେ ତାକୁ ସେ ପେନାଲ୍ଟିର କ୍ଲାରିଫିକେସନ୍ ମାଗିଲୁ ଯେ ୱେଦର ହି ହାଜ୍ କମ୍ପ୍ଲାଇଡ୍ ଅର୍ ନଟ୍, ସେ କ୍ଲିଅରଲି ନେଗେଟ୍ କରିଦେଲେ ସେ ଅର୍ଡ଼ର୍ଟାକୁ। ତ ଆମେ ପୁଣି ଥରେ ତାକୁ ରିସର୍ଭେ କରାଇଲୁ ଏବଂ ସେତେବେଳେ ଗୁଗୁଲର ଯେଉଁ ଟାଇମ୍ ସିରିଜ୍ ମ୍ୟାପ୍କୁ ଆମେ ଷ୍ଟଡି କଲା ପରେ ଦେଖୁଛୁ ଯେ ସେଥିରେ ଅଲରେଡ଼ି ତାଙ୍କର କ୍ୱେରି ସାଇଟ୍କୁ ରାସ୍ତା ଗୋଟେ ନେଇଛନ୍ତି ଏବଂ ସେଇ ଜାଗାରେ ଇଲିଗାଲ କ୍ୱେରିଜ୍ର ମଧ୍ୟ ଡ୍ରେସେସ୍ ମିଳୁଛି। ତ ସେଇ ବେସିସ୍ରେ ତାଙ୍କ ଏଗେନ୍ଷ୍ଟରେ ଆମେ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟରେ ଅଲରେଡ଼ି କେସ୍ ବୁକ୍ ହୋଇସାରିଛି। ଆମେ କେସ୍ ବୁକ୍ କରିକି ଅଲରେଡ଼ି ଡିଷ୍ଟ୍ରିକ୍ଟ ମାଇନିଂ ଅଫିସର କଲେକ୍ଟର ଆଣ୍ଡ ଆମର ହାୟର ଅଥରିଟିଙ୍କୁ ମଧ୍ୟ ଇଣ୍ଟିମେସନ୍ ଦେଇସାରିଛୁ। ତ ଆମର ତରଫରୁ ଆମେ କେସ୍ ବୁକ୍ କରିବାଟା ଯାହା ରହିଲା ଆମେ କରିସାରିଛୁ, ବାକି ଆକ୍ସନ୍ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସର ତାଙ୍କ ଲେଭେଲ୍ରେ ନେବେ। ଏଇଟା ଫରେଷ୍ଟ ଏରିଆ ଭିତରେ ହୁ ଏଭର୍ ହାଜ୍ ଡନ୍ ଦ ରୋଡ୍ ଇଟ୍ ଇଜ୍ ଏ କ୍ଲିଅର୍ ଭାଇଲେସନ୍, ଯେହେତୁ ପାଖରେ ଅନ୍ୟ କୌଣସି କ୍ୱେରି ନାହିଁ ବା ଅନ୍ୟ କୌଣସି ମାଇନ୍ ଓନର୍ ନାହାନ୍ତି, ଇଟ୍ ଇଜ୍ ପ୍ରିଜ୍ୟୁମ୍ ଦାଟ୍ ସେଇ ଲୋକ କରିଛନ୍ତି ଯେହେତୁ ତାଙ୍କ କ୍ୱେରି ସାଇଟ୍କୁ ଯାଉଛି। ତ ସେଇ ବେସିସ୍ରେ ଆମେ ତାଙ୍କୁ ମଧ୍ୟ ନୋଟିସ୍ ଇସ୍ୟୁ କରାଇଥିଲୁ ଯେ ତାଙ୍କର ଯଦି କିଛି କହିବାର ଅଛି ସେ ଆମକୁ ରିପ୍ଲାଏ ଦିଅନ୍ତୁ। ଟାଇମ୍ ପିରିୟଡ୍ ଓଭର୍ ହେଇଗଲା ପରେ ମଧ୍ୟ ସେ ଯେତେବେଳେ କିଛି ରିପ୍ଲାଏ ଦେଲେ ନାହିଁ ଆମେ ତାଙ୍କ ଏଗେନ୍ଷ୍ଟରେ କେସ୍ ବୁକ୍ କରାହୋଇଛି। ଆଇନ କାନୁନକୁ ଫୁ କରି ମାଫିଆମାନେ ବେଧଡ଼କ ଭାବେ ପ୍ରତିଦିନ ବାଲି ଏବଂ ପଥର ଚୋରା ଚାଲାଣ କରୁଥିବା ବେଳେ ସେମାନଙ୍କ ଉପରେ ରୋକ ଲଗାଇବାରେ ଖଣି ବିଭାଗ ନାଚାର। ସୂଚନା ଅନୁଯାୟୀ ଜିଲ୍ଲାରେ 111 ଖଣି ରହିଥିବା ଜଣାପଡ଼ିଛି। ସେପଟେ ଅଭିଯୋଗ ପରେ କାଶିଆ ପାହାଡ଼ ଖଣିର ସଠିକ୍ ତଦନ୍ତ ପାଇଁ ଓସାକ୍ସ ପକ୍ଷରୁ ସତୀଶ ପ୍ରସାଦ ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ବିଶ୍ୱାଳ, ଖଣି ଅଧିକାରୀ ଈଶ୍ୱର ପ୍ରଧାନ, ବାଘୁଆପଲ୍ଲୀ ରାଜସ୍ୱ ନିରୀକ୍ଷକ ସୁଦୀପ ପଟ୍ଟନାୟକ ଓ ବନ ଅଧିକାରୀ ସୁବାସ ଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ମିଳିତ ଛାନଭିନ କରି ନିକଟରେ ଫେରିଛନ୍ତି। ନିମାଣୀ RD ରାସ୍ତାଠାରୁ କ୍ରସର ପର୍ଯ୍ୟନ୍ତ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରାଯାଇଛି ବୋଲି ଚିଠିରେ ନୟାଗଡ଼ DFO ଉଲ୍ଲେଖ କରିଛନ୍ତି। ସେପଟେ ନିମାଣୀ ସରପଞ୍ଚ କହିଛନ୍ତି ରାସ୍ତା ନିର୍ମାଣ କ୍ରସର ପାଇଁ ନୁହେଁ, ଲୋକଙ୍କ ଯାତାୟତ ପାଇଁ ହୋଇଛି, ଜଙ୍ଗଲ ଜମିରେ ରାସ୍ତା ଯାଇ ନାହିଁ। ବେଣୁଧର ପ୍ରଧାନ ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହୋଇଥିବାରୁ ନୂଆ ସରକାର ଆସିବା ପରେ ଆକ୍ରୋଶମୂଳକ ଭାବେ ବଦନାମ କରାଯାଉଛି। ଏହି ରାସ୍ତା ପୂର୍ବତନ ସରପଞ୍ଚଙ୍କ ସମୟରୁ ନିର୍ମାଣ ହୋଇଛି ବୋଲି ସେ କହିଛନ୍ତି। ସୁବିଧା ଦେଖନ୍ତୁ, ଆମର ସେଠି ଗୋଟେ ପର୍ଯ୍ୟଟନସ୍ଥଳୀ ଗୋଟେ ଅଛି ଗୁପ୍ତଗୁମା, ତ ଆମେ ଯିବା ଆସିବା ପାଇଁ ଆମର ସୁବିଧା ହେଲା, ଧାନ ଲୋକ ଗାଡ଼ିରେ ଯିବା ଆସିବା ପାଇଁ ସୁବିଧା ହେଲା,
ଟ୍ରାକ୍ଟର ହଳ କରିବା ପାଇଁ ବା ବଳଦ ନେବା ପାଇଁ ସୁବିଧା ହେଲା, ତାପରେ ରବି ଫସଲ ହେଉଛି ନବା ଆଣିବା ପାଇଁ ସୁବିଧା ହେଲା, ସେଥିପାଇଁ ସରପଞ୍ଚ ଭାବିଛନ୍ତି ସେ ରୋଡ଼ଟି କରିଛି। ରାସ୍ତା ଯେଉଁଟା ଥିଲା ସେଇଟା ଆମେ ଯାଇପାରୁନଥିଲୁ, ମାନେ ଏମିତି ବି ଆପଣଙ୍କର ଚାଲିକି ଯିବା ବି ଅସୁବିଧା ହେଉଥିଲା। ଆଗରୁ ପାଦଚଲା ରାସ୍ତା ଥିଲା ଯେଉଁଟାକି ଯାଇ ହଳଟେ ବି ନେବା ସମ୍ଭବ ନଥିଲା, ଯେଉଁଟାକି ପ୍ରାୟ 10 ଫୁଟ 12 ଫୁଟ ଖାଲ ବି ସେଇ ରୋଡ଼ଟା ଥିଲା, ସିଏ କରିଛନ୍ତି। ସେଇଟା ଆମ ଗ୍ରାମବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ରାଜନୈତିକ ଆକ୍ରୋଶ ମନୋଭାବ ନେଇକି କରାଯାଉଛି, କ୍ରସର ସହିତ ରାସ୍ତାର କିଛି ମାନେ ସାମଞ୍ଜସ୍ୟ ନାହିଁ। ରାସ୍ତାଟି ମୋ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ରାସ୍ତାଟି 2 ଏନ୍ଆର୍ଜିଏସ୍ ପ୍ରୋଜେକ୍ଟରେ ଆପ୍ରୁଭାଲ କରିକି ପଞ୍ଚାୟତ ଫଣ୍ଡିଂରେ ଆପ୍ରୁଭାଲ କରି କାମ କରିଛନ୍ତି ଏବଂ ତାକୁ ବିଲ୍ ମଧ୍ୟ କରିଛନ୍ତି। RD ରୋଡ଼ ଠାରୁ ଶ୍ମଶାନ ଏବଂ ଅନ୍ୟ 2 ରାସ୍ତା କରିଛନ୍ତି, ତ ସେହି ରାସ୍ତାଟି ହେବା ଦ୍ୱାରା ସେମାନେ ସୁବିଧା ଦୃଷ୍ଟିରୁ ଗ୍ରାମବାସୀମାନଙ୍କର ସୁବିଧା ଦୃଷ୍ଟିରୁ କରିଛନ୍ତି। ଯେହେତୁ 200 ରୁ 300 ଏକର ଜମି ସେହି ରାସ୍ତା ଦେଇ ଯାଉଛି, ଲୋକମାନଙ୍କର ରବି ଫସଲ ହେଉଛି, ଲୋକମାନଙ୍କର ଧାନ ଚାଷ ହେଉଛି, ତେଣୁ ସେମାନେ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏବଂ ଅନ୍ୟମାନ 2 ରାମ ମନ୍ଦିର ଏବଂ ଗୋଟେ ଗୁପ୍ତଙ୍ଗା ପୀଠ ଅଛି, ଯେଉଁଟାକି ଆମେ ତାକୁ ଗୋଟେ ପର୍ଯ୍ୟଟନସ୍ଥଳୀ ରୂପେ କରିବୁ ବୋଲି ସେ ରାସ୍ତାଟି ଆମକୁ ବହୁତ ସହଯୋଗ କରୁଛି। ଏବଂ ମୁଁ ମଧ୍ୟ ଏବେ ପଞ୍ଚାୟତ ସେୟାରରୁ 2 ମାନେ 3 ଆପ୍ରୁଭାଲ କରିଛି ପ୍ରୋଜେକ୍ଟ, ଯେଉଁଟାକି ରାସ୍ତାଟିକୁ ଆମେ ଆଉ ପ୍ରଶସ୍ତ କରି ଭଲସେ କରିବା। ଏକ ଆସିଆ ପାହାଡ଼ ପଥର ଖଣି ଏବଂ କ୍ରସରକୁ ବେଆଇନ ରାସ୍ତା ନିର୍ମାଣ ନେଇ ଦେଖାଦେଇଥିବା ବିବାଦ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଥିବା ବେଳେ ଏହାର ସମାଧାନ ଦିଗ ରାଜସ୍ୱ, ଜଙ୍ଗଲ ଏବଂ ଖଣି ବିଭାଗର ନିରପେକ୍ଷ ତଦନ୍ତ ଉପରେ ନିର୍ଭର କରୁଛି। ନୂଆଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।